ନିର୍ଦ୍ଧାରିତ ସମୟ ଆଗରୁ ଯଦି ଗୃହକୁ ବନ୍ଦ କରିବା ପାଇଁ ସରକାର ଚାହାନ୍ତି ବିରୋଧୀ ଦଳ ସାଙ୍ଗରେ ଆଲୋଚନା କରିବାର ଏକାନ୍ତ ଆବଶ୍ୟକତା ଅଛି। ସେ ହେଉଛି ଗଣତାନ୍ତ୍ରିକ ପରମ୍ପରା। ଆଜି ବନ୍ଦ କରାଯିବ ବୋଲିକରି ଆମ ସାଙ୍ଗରେ କିଏ କଥା ହୋଇନାହାନ୍ତି କିମ୍ବା ଆମେ ସେଥିରେ ସହମତି ପ୍ରକାଶ କରିନାହୁଁ। ଏକତରଫା ଭାବରେ ଯେହେତୁ ତାଙ୍କର ମେଜରିଟି ଅଛି ସେମାନେ ପାସ୍ କରିନେବେ। ସରକାରଙ୍କର କିଛି କାର୍ଯ୍ୟକ୍ରମ ନ ଥାଇପାରେ, ଅଫିସିଆଲ ବିଜନେସ୍ କିଛି ନାହିଁ ବୋଲିକରି କହିଲେ, ନନ୍ ଅଫିସିଆଲ ବିଜନେସ୍ରେ ଭର୍ତ୍ତି କରିଦେବା ପାଇଁ କ'ଣ ମନା ଅଛି? ସବୁଦିନ କ୍ୱେଶ୍ଚିନ୍ ଆୱାର ହୋଇପାରିଥାନ୍ତା, ଆଡଜର୍ଣ୍ଣମେଣ୍ଟ ମୋସନ ହୋଇପାରିଥାନ୍ତା, ବିରୋଧୀ ଦଳ ମୋସନ ଦେଇଥାନ୍ତେ, ବିଭିନ୍ନ ବିଷୟ ଅଛି ଆଲୋଚନା କରିବା ପାଇଁ।